विद्यालय खोलिबा दाबीरे धरना चिकिटी ब्लॉक लालमेंटा लक्ष्मी नारायणपुर पंचायत अंतर्गत बीरमेकपुर ग्राम सरकारी प्राथमिक विद्यालय पुनः खोलिबा दाबीरे शुक्रवार ग्रामवासी ब्रह्मपुर उपजिलापालंक कार्यालय सम्मुखरे धरना देथिले। सेवानंक कहिबा मुताबक 2020 अक्टोबर 10 रे कम पिला थिबा दर्शाजी उक्त विद्यालय को प्रशासन पक्षरु संपूर्ण बंद कर दिया, जहाद्वारा छोट शिशु माने ग्रामठारु 2 किलोमीटर जाए पाठ पढ़ा संभव हो पारलानी। तेबे एने ग्रामवासी पक्षर 2020 अक्टोबर 11 जिलार उच्च पदस्थ अधिकारी अवगत कराइला, किंतु कौनसी कार्यकारी नहेबारु ग्रामवासी हाइकोर्ट को द्वारस्थ थिले। हाइकोर्ट गत मार्च 5 रे बंद रही प्राथमिक विद्यालय को पुनः खोलिबा निर्देश देथिले, किंतु एजबत उच्च न्यायालय निर्देश कार्यकारी होइनथिबा ग्रामवासी उपजिलापालंक कार्यालय सम्मुखरे अभियोग करिछन्ति। देखु बहुत सेनसीटिव इश्यू, स्कूल बंद होर्ष है, स्कूल खोलिबा को दाबी पिला माने बर्षे जाए करछन्ती, सेति पई बोली कि ग्रामवासी जाई कि हाईकोर्ट रे अपील भी करथिले कि तांको गांरे तांको स्कूल खोला जाऊ, जेहेतु तांको गांरे तांको स्कूल खोला गलानी पिला माने बाध्य होई कि आगुडे गांव को स्कूल जाउथिले, एले सेई गांव को स्कूल जिबारे सत्वे तांकर पिला माने को जो एरिया रो तांके जो डिस्टेंस टा कवर करिके जाउथिले, तांके जो बीरमेकपुर गांव रे पिला जाकांके तांके जाउथिले बीरसिंहपुर गांव डाकू, ତାଙ୍କର ପ୍ରୋବ୍ଲେମ୍ ହେଲା ସେଇ ଯେଉଁ ତାଙ୍କେ ଡିଷ୍ଟାନ୍ସ କଭର କରି ଯାଉଥିଲେ ସେଠି ଗୋଟେ ବନ୍ଧ ଅଛି, ତାପରେ ସେଠି ବାଲି ମାଫିଆମାନେ ବହୁତ ଆକ୍ଟିଭ୍ ଅଛନ୍ତି, ପିଲାମାନେ ସାଇକେଲ ଧରି ଗଲେ ଟ୍ରାକ୍ଟର ମଡ଼େଇ ଦେବାକୁ ତାଙ୍କ ପ୍ରାଣ ଭୟ ଅଛି, ମାଆ ମାନେ ବହୁତ କଷ୍ଟ କରିକି ସେ ପିଲାମାନଙ୍କୁ ଛାଡ଼ୁଥିଲେ, ହେଲେ ଯେତେବେଳକୁ କୋର୍ଟ ନୋଟିସ୍ ଦେଲା କି ତୁମ ଗାଁରେ ତୁମ ସ୍କୁଲ ଖୋଲାଯିବ, ସେଇଟା ଲେଖିକି ଯଦି ବିଡ଼ିଓ ବିଇଓ ଲେଖିକି ଦେଉଛନ୍ତି ତା ସତ୍ତ୍ୱେ ବି କ'ଣ ପାଇଁ ସେ ସ୍କୁଲ ଖୋଲାଯାଉନି, ତାଙ୍କେ ଚାହୁଁ ତାଙ୍କ ପିଲାମାନଙ୍କର ମାଆମାନଙ୍କର ଦାବି ହେଉଛି ତାଙ୍କ ଗାଁରେ ତାଙ୍କ ସ୍କୁଲ ଖୋଲାଯାଉ, ଯେହେତୁ ପିଲାମାନେ ସୁରକ୍ଷିତ ହୋଇକି ତାଙ୍କ ଗାଁରେ ତାଙ୍କ ସ୍କୁଲରେ ପଢ଼ିପାରିବେ। ନାୟକ ଏକ ସରପଞ୍ଚ ନୂଆପଡ଼ା, ଏଇ ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ାକ ବନ୍ଦ ହେଇଛି, 9 ସ୍କୁଲ ବନ୍ଦ ହେଇଛି ଲାଲମିଟା ଜିପିରେ, ନୂଆପଡ଼ା ଜିପିରେ 7 ସ୍କୁଲ ବନ୍ଦ ହେଇଯାଇଛି ବର୍ତ୍ତମାନ ସୁଦ୍ଧା, କିଏ ଗୁହାରି କହିଲେ ମଧ୍ୟ ପ୍ରଶାସନିକ ଶୁଣୁନାହାନ୍ତି। ଏଇ ଗାଁର ପିଲାମାନେ ତାଙ୍କ ପାଠ ପଢ଼ିବା ପାଇଁ ତାଙ୍କୁ ବହୁତ ଦୂର ପଡ଼ୁଛି, 2 କିଲୋମିଟର ବାଟ ଚାଲିକି ଗଲେ ସେମାନେ ପାଠ ପଢ଼ିବେ, କିନ୍ତୁ 5-4 ବର୍ଷର ପିଲାଗୁଡ଼ାକ ସେମାନେ ଚାଲିକି ଯାଇକରି ପାଠ ପଢ଼ିବାର ସମ୍ଭବ ନାହିଁ, ତେଣୁ ବାପା ମାଆମାନେ ଛାଡ଼ିବା ପାଇଁ ମଧ୍ୟ ଇଚ୍ଛୁକ ନାହାନ୍ତି। ସେଇଟା ବାରମ୍ବାର ପ୍ରାୟ 3-4 ସେମାନେ ଅଭିଯୋଗ କରିସାରିଲେଣି, ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସେମାନେ ଆଉ ପ୍ରଶାସନିକ ତାଙ୍କୁ ଦୃଷ୍ଟି ଦେଉନାହାନ୍ତି, ପରିଶେଷରେ ସେମାନେ ହାଇକୋର୍ଟ ଗଲେ, ହାଇକୋର୍ଟ ରାୟ ବି ଦେଇଛି ପିଲାମାନଙ୍କର ଅସୁବିଧା, ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ, ତେଣୁ ଚଞ୍ଚଳ ଅତି ଶୀଘ୍ର ସ୍କୁଲ ଖୋଲାଯାଉ। ସେଥିରେ ବି ତାଙ୍କେ ଧରିଲାଣି, ଏବେ ମୁଁ 8 ତଳେ ମୁଁ ଜିଲ୍ଲା ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲି, ସାର୍ ଆପଣ ସେ ଉପରେ କ'ଣ ନିଷ୍ପତ୍ତି ନେଲେ ବୋଲି ବୋଲେ, ନାଇଁ ଖୋଲାଯିବ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି, ନା ଆମେ ବ୍ୟସ୍ତ ହେବାର କିଛି ନାହିଁ, ଝିଅ ପିଲାମାନେ ଚାହୁଁଛନ୍ତି, ଆମ ପିଲାମାନଙ୍କର ପାଠପଢ଼ା ନଷ୍ଟ ହେଉଛି, ଆମେ 3 ହେଲା ପିଲାମାନଙ୍କୁ ସ୍କୁଲ ଛାଡ଼ିପାରିଲୁନୁ, ତେଣୁକରି ଯାହା ହଉ ଆମେ ଜିଲ୍ଲାପାଳଙ୍କ ପାଖରେ ଆମେ ଯାଇକରି ଗୁହାରି କହିବୁ, ସେଠି ଅନଶନରେ ବସିବୁ, ଏଇଟା କହିଲେ। ତା ପୂର୍ବରୁ ନୂଆପଡ଼ା ଅଞ୍ଚଳର ବହୁତ ଗୁଡ଼ିଏ ସମସ୍ୟା ଉପରେ ମୁଁ ପ୍ରାୟ 3-4 ମୁଁ ଷ୍ଟ୍ରାଇକ୍ କରୁଛି, ଉପଜିଲ୍ଲାପାଳଙ୍କ ଅଫିସରେ ବି ମୁଁ ଷ୍ଟ୍ରାଇକ୍ କରୁଛି। ସେଦିନ କହିଲି 8 ତଳେ, ମାନେ ଯେଉଁଟା ପିଲା ଯଦି ନାହାନ୍ତି ସେଠି ସିନା ସ୍କୁଲ ଖୋଲା ହେବନି, କିନ୍ତୁ ପିଲା ଅଛନ୍ତି ସେମାନେ ଭବିଷ୍ୟତ ନଷ୍ଟ ହେଇଯାଉଛି, କେମିତି ଏଇଟା କରୁଛନ୍ତି ବୋଇଲେ, ନାଇଁ ଆଜ୍ଞା ମୁଁ ଅତି ଶୀଘ୍ର ମୁଁ କାର୍ଯ୍ୟକାରୀ କରିବି, ଆପଣ ଏଇ ଭିତରେ ଆଉ ଆନ୍ଦୋଳନ ଫାନ୍ଦୋଳନ କରନ୍ତୁନି, ଆଉ ଯଦି ଆନ୍ଦୋଳନ କରିବେନି ତାହେଲେ ମୁଁ ବିଡ଼ିଓଙ୍କୁ ମୁଁ କହୁଛି ବିଡ଼ିଓ ପାଖକୁ ଯାଆନ୍ତୁ। ବିଡ଼ିଓ ପାଖକୁ ଗଲା, ବିଡ଼ିଓ କହିଲା ଠିକ୍ ଅଛି, ଆଉ ଝିଅ ପିଲାମାନଙ୍କୁ ଯାଇଥିଲେ ବିଡ଼ିଓଙ୍କ ପାଖକୁ, ନା ଆଉ ଉପଜିଲ୍ଲାପାଳ କହିଲେ ଆପଣଙ୍କ ପାଖକୁ ପଠାଇଲେ, ଆପଣ କ'ଣ କହୁଛନ୍ତି, ଆପଣ ଯଦି ଲିଖିତ ଆକାରରେ ଦେବେ କି ମାସେ କି 2 ଭିତରେ ଖୋଲିଲେ ଆମେ ଓହରିଯିବୁ, ଯଦି ଆପଣ ଲିଖିତ ଆକାରରେ ନଦେବେ ଆମେ ଯିବୁ, ଆମେ ଯାହା ନିଷ୍ପତ୍ତି ନେଇଛୁ ତାକୁ କାର୍ଯ୍ୟକାରୀ କରିବୁ। ସୁଜ୍ଞାନୀ ପ୍ରଧାନ, ବୀରମେକପୁର ଲାଲମଣ୍ଟା ପଞ୍ଚାୟତ, ଆମ ପିଲାମାନଙ୍କର ସ୍କୁଲ ଯୋଗୁଁରୁ ଆମେ ଆସିକି ଆଜି ରାଜଧାନୀରେ ବସିଛୁ, ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି, ଆମେ ସ୍କୁଲ ଦେଲେ ଆମେ ଯିବୁ, ମୁଁ ଦାବିରେ ବସିଛୁ, ଆଉ ଆମେ କେସ୍ ଲଢ଼େଇ କଲୁ, କେସ୍ରେ ଜିତିଲୁ, ଆମକୁ ସ୍କୁଲ ଦିଆଗଲା ନାହିଁ, ଚିଠି ଗଲୁ 2 ଚିଠି ହେଲେ ଦିଆଗଲା ନାହିଁ, 3 ହେଲା ଆମ ସ୍କୁଲ ପଳେଇଲା, ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଗଲାନି, ଆମେ କ'ଣ କରୁ, ଆମେ ସେଥିପାଇଁ ରାଜଦାଣ୍ଡକୁ ଆଜି ବୁଲିକି ଆସିଛୁ। ହଁ ବସିଛୁ, ଯେତେ ଦିନ ଯେବେ ସ୍କୁଲ ଦେବେ ଆମେ ସେବେ ଯିବୁ, ଆମ ପିଲାର ଭବିଷ୍ୟତଠୁ ଆମର ଭବିଷ୍ୟତ ବଡ଼ କି, ଆମ ଗାଁରେ 35 ପିଲା, 3 ହେଲା କରୋନା ଆଗରୁ,
ତିନି ବର୍ଷ ହେଲା ବନ୍ଦ ହେଇଯାଇଛି। ଗୁଲାବି ଷ୍ଟମ୍ପୁର କେତେ ଯାଉଛନ୍ତି କେତେ ଯାଉନଥି। ଆଉ ଏନି ଟାଇମ୍ ଗାଡ଼ି ଆଜ୍ଞା ରୋଡ଼ରେ ପିଲାମାନଙ୍କର ଯିବା ପାଇଁ ଅସୁବିଧା ହେଉଛି ଆଜ୍ଞା। ଗାଡ଼ି ଏପଟେ ବନ୍ଧ ଏପଟେ ରୁଝାଳ ଖାଲ ହେଇକି ରହିଛି। ଏବେ ଗୋଟେ ଚାରି ଦିନ ତଳେ ପିଲା ଗୋଟେ ଆମର ଶିଶୁ ମନ୍ଦିର ଗାଡ଼ି ଆସୁଥିଲା, ସେ ଗାଡ଼ିରେ କ'ଣ କଲା ଛତଡ଼ା ମାରିଦେଲା। ଛତଡ଼ା ମାରିଦେଲାକୁ ଗାଡ଼ି ଚକା ଉଠିଗଲା, ପିଲାକୁ ଡ୍ରାଇଭର ହୁଲିକି ବାଡ଼େଇଲେ। ଆମ ପିଲାମାନଙ୍କ ପାଇଁ କିଏ ଦାୟୀ ହେବ? ଆମର ପିଲାର ଭବିଷ୍ୟତ ଅନ୍ଧାର ହେଇଯାଉଛି। ଆମକୁ ସ୍କୁଲ ଦେଲେ ଆମେ ଅନଶନରେ ବସିବେ? ହଁ ବସିବେ। ଯେତେ ଦିନ ପର୍ଯ୍ୟନ୍ତ ଦେବେନି ସ୍କୁଲ ଆମେ ସେତେ ଦିନ ପର୍ଯ୍ୟନ୍ତ ବସିବୁ। ଏହାର ପ୍ରତିବାଦରେ ଶୁକ୍ରବାର ଛାତ୍ରଛାତ୍ରୀଙ୍କ ସମେତ ଗ୍ରାମବାସୀ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଆସନ୍ତା 16 ଦିନ ମଧ୍ୟରେ ବିଦ୍ୟାଳୟ ଖୋଲିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।